ତତେ ବେତ ନେଇକି ଆସତେ ଏତେ ତମେ ଲାଗୁଛୁ ନା ଦିନ ତିନିଟା ଲୁଆ ଥିକି ତନ୍ଦିଆ ପାଞ୍ଚଟା ବାଜିଲାଣି ତୁ ରହ ମୋ ବୋଉ ମୋ ବେଗକୁ ଚୁଲିରେ ପୁରି ଦେଇଥିଲା ଆଉ ଟିକେ ହେଇଥିଲେ ଜଳି ଯାଇଥାନ୍ତା ମୁଁ ସିନା ଠିକ ଟାଇମରେ ପହଞ୍ଚିଗଲି ହେଲେ ଆଉ ଗୋଟେ ଭାଲୁ କୁଆଲେ ଗଲା ଭାଲୁ ବେ ହଁ ଭାଲୁ ଆଇ ଦେଖ ଆସିଲାନି ତୈତାନ କା ନାମ ଲିଆ ତୈତାନ ହାଦିଲ ବେ ଏତେ ଜଲ୍ଦି କଣ ପାଇଁ ଆସିଲୁ ଏକାବେଳେ ତ କାଲି ଆସିଥାନ୍ତୁ ସେ କହୁଛୁ ତୋ ବାପା ତ ପ୍ୟାଣ୍ଟ ପିନ୍ଧିକି କାମକୁ ପଳେଇଥିଲେ ତୋ ବାପା ଆସିବାରୁ ସେ ପିନ୍ଧିକି ଆସିଲା ବେ ତମ ବାପା ପୁଅଗଲା ଗୁତେ ପ୍ୟାଣ୍ଟ ନା କି ତୋ বলিয়া বাত বল গলে তো তু বল টিকে তোল পালু না দা বল নেই গাতি বুদা
ଏଇଟା ତ ସେଇ ଜାଗା ଆମେ ଯେଇଟିକି ଆସିଥିଲେ ଆରପଟ ରାସ୍ତାରେ ଚାଲ ଆଲେ ଆମେ ତ ପୁଣି ଦେଇ ଦାଗଲା ଦୀପ ଗଲେ ଏବେ ଆମେ ଗୋଲକୁ କେମିତି ଯିବା ଦେତିକି ତ ଦେତିକି ତ ଗୋଟେ ଲାଇଟ ଦଳତୁ ଡରନି ପିଲାମାନେ ଏ ଜଙ୍ଗଲ ହେଉଛି ମାୟାବିନୀ ଜଙ୍ଗଲ ଭୂତ ପିଶାଚଙ୍କ ବାସ ଏ ଜଙ୍ଗଲରେ ତୁମେମାନେ ଏଠାକୁ କେମିତି ଆସିଲ ଚିନ୍ତା କରନି ମୋ ନାଁ ହେଉଛି ଡାଏନା ମୁଁ ଏଠି ମୋର ଏଇ ଛୋଟ କୁଡ଼ିଆରେ ରୁହେ ଯେତେ ଯାଏ ତମେ ମାନେ ମୋ କୁଡିଆ ଭିତରେ ଅଛ ତମ ମାନଙ୍କର କିଛି କ୍ଷତି ହବନି ହେଲେ ତୁମେ ଜଙ୍ଗଲ ଭିତରେ ଏକା କେମିତି ରହୁଛ ମୁଁ କିଛିଟା ତନ୍ତ୍ର ମନ୍ତ୍ର ବିଦ୍ୟା ଶିଖିଛି ସେଥିପାଇଁ ଏ ପିଶାଚୀ ଶକ୍ତିରୁ ରକ୍ଷା ପାଇ ଯାଉଛି ତାହେଲେ ତମେ ଏଠି ପଳେଇ ଯାଉନୁ କାହିଁକି କୁଆଡେ ଯିବି ମୋର ଏ ଦୁନିଆରେ କେହି ନାହାନ୍ତି ମୁଁ ଯେଉଁଠି ରହିଲେ ବି ଏକା ରହିବି ହଉ ଛାଡ଼ ସେ କଥା ତୁମେମାନେ ଆଜି ରାତିରେ ଏଇଠି ଶୋଇପଡ଼ କାଲି ସକାଳୁ ମୁଁ ତୁମମାନଙ୍କୁ ରାସ୍ତା କହିଦେବି ତୁମେମାନେ ତମ ଘରକୁ ପଳେଇବ ଧନ୍ୟବାଦ ବୁଢ଼ୀ ଆରେ ଦେଖ
चल अंत जीबा इतोला बाबूना संगवने हम पूरा वीडियो ठीक उत्तर हाची जमु कली आ पूरा वीडियो ठीक उत्तर देतिबा प्रथम 10 जना प्रतियोगी का नाम हाची निर्मा बेरा सागर मल्लिक लवली नेरू बबीता स्वाई राजा महंती सूरज चंद्र जना बोरम राजश्री मिश्र राजश्री बारी रसना स्वाई जयंती खट्टी